ଅଟୋରେ ଆମ୍ବୁଲାନ୍ସ ସେବା ରହିଛି। ଅକ୍ସିଜେନ୍ ଆମ୍ବୁଲାନ୍ସ ପରି ମିଳୁଛି ସମସ୍ତ ସୁବିଧା। ମହାମାରୀ ବେଳେ ଅଟୋ ଡ୍ରାଇଭରଙ୍କ ମହାନତା। ଭୋପାଲର ଜାଭେଦ ଖାନ ନିଜ ଅଟୋକୁ କରିଛନ୍ତି ଆମ୍ବୁଲାନ୍ସ। ଏବେ କରୋନା ମହାମାରୀକୁ ନେଇ ସବୁଠି ହାହାକାର। ଲୋକଙ୍କୁ ମିଳୁନି ଅକ୍ସିଜେନ୍, ହସ୍ପିଟାଲ ଯିବା ପାଇଁ ଆମ୍ବୁଲାନ୍ସର ଅଭାବ। ଆମ୍ବୁଲାନ୍ସରେ ମେଡିକାଲ ଯିବାକୁ ହନ୍ତସନ୍ତ ହେଉଛନ୍ତି ଲୋକେ। ଲୋକଙ୍କ ଅସୁବିଧାକୁ ସୋସିଆଲ ମିଡିଆ ଓ ଟିଭିରେ ଦେଖିଥିଲେ ଜାଭେଦ। ଆମ୍ବୁଲାନ୍ସ ଅଭାବ ଯୋଗୁଁ ରୋଗୀ ହଇରାଣ ହେଉଥିବା ଦେଖି ଜାଭେଦଙ୍କୁ କଷ୍ଟ ଦେଇଥିଲା। ସେ ନିଷ୍ପତ୍ତି ନେଇଥିଲେ ନିଜ ଅଟୋକୁ ଆମ୍ବୁଲାନ୍ସ କରିବେ, ଲୋକଙ୍କୁ ସାହାଯ୍ୟ କରିବେ। ହେଲେ ଜାଭେଦଙ୍କ ପାଖରେ ନଥିଲା ଅର୍ଥ, କେମିତି କରିବେ ଲୋକଙ୍କ ସେବା। ଶେଷରେ ପତ୍ନୀଙ୍କ ଗହଣା ବିକିବାକୁ ନିଷ୍ପତ୍ତି ନେଇଥିଲେ ଜାଭେଦ ଆଉ ଆରମ୍ଭ କରିଛନ୍ତି ମାଗଣା ଅଟୋ ଆମ୍ବୁଲାନ୍ସ ସେବା। ସୋସିଆଲ ମିଡିଆ ପେ ଦେଖ, ହ୍ୱାଟ୍ସଆପ୍ ପେ ଦେଖ, ନ୍ୟୁଜ୍ ଚ୍ୟାନେଲ ପେ ଦେଖ କି କୋଇ ଆପଣ ବାପକୁ କନ୍ଧେ ପେ ଲେ ଆ ରହା, କୋଇ ଆପଣ ମାଆକୁ କନ୍ଧେ ପେ ଲେ ଆ ରହା, କୋଇ ଠେଲେ ପେ ଲେ ଆ ରହା, କୋଇ ରୋଡ଼ ପେ ପଡ଼ା ହୁଆ ହୈ, ଉସକୋ ଆମ୍ବୁଲାନ୍ସ ନହିଁ ମିଲ୍ ପା ରହୀ। ଇସ୍ କାରଣ ମେରେ ପାସ୍ ୟେ ଆଇଡିଆ ଆୟା କି କ୍ୟୋଁ ନା ହମ ମାନବତା କେ ଲିଏ ଆଗେ ଆଏଁ ଔର ହମ ଭି କୁଛ କର ସକତେ ହୈଁ। ତୋ ମେରେ ଆଇଡିଆ ଆୟା ତୋ ହମ ଲୋଗୋଁ ନେ କ୍ୟା କରା, ମେନେ କିୟା ରହା, ଇସକା ଆମ୍ବୁଲାନ୍ସ ବନା ଦିଏ ଯାଏ। ତୋ ହମନେ ବିବି କା ଲକେଟ ଥା ସୋନେ କା, ଓ ବେଚ କେ ହମନେ ଆରେଞ୍ଜମେଣ୍ଟ କରା, ସିଲିଣ୍ଡର ଲିଆ। ସିଲିଣ୍ଡର କୁଛ ହମାରେ ନରେଶ ଭାଇ ହୈଁ, ଉନ୍ହୋନେ ଘଡ଼ି ଦି, ଇସ ଅକ୍ସିଜେନ୍ ଘଡ଼ି ଲଗାଇ ହମ ଲୋଗୋଁ ନେ ଇସକୋ ଆମ୍ବୁଲାନ୍ସ ବନାୟା। 15-20 ଦିନ ହେବ ମାଗଣା ଅଟୋ ଆମ୍ବୁଲାନ୍ସ ଆରମ୍ଭ କରିଛନ୍ତି ସେ। ବର୍ତ୍ତମାନ ସୁଦ୍ଧା 9 ଜଣ ଗୁରୁତର ରୋଗୀଙ୍କୁ ହସ୍ପିଟାଲରେ ଛାଡ଼ିସାରିଲେଣି। ଅଟୋ ଆମ୍ବୁଲାନ୍ସ ପାଇଁ ଆବଶ୍ୟକ ହୋଇଥାଏ ଅକ୍ସିଜେନ୍। ପ୍ରତ୍ୟେକ ଦିନ 3-4 ଘଣ୍ଟା ଲମ୍ବା ଲାଇନ୍ରେ ଛିଡ଼ା ହୋଇ ଅକ୍ସିଜେନ୍ ଆଣିଥାନ୍ତି ଜାଭେଦ। ଅଟୋ ଆମ୍ବୁଲାନ୍ସରେ ଯିବା ପାଇଁ ସେ ତାଙ୍କ ମୋବାଇଲ ନମ୍ବର ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଯାହାକୁ ଏହି ଅଟୋ ଆମ୍ବୁଲାନ୍ସ ଆବଶ୍ୟକ ସେ ତାଙ୍କ ନମ୍ବରକୁ ଫୋନ୍ କରି ମାଗଣାରେ ସେବା ପାଇପାରିବେ। वहाँ से हम लोग जाते हैं ऑक्सीजन लेने के लिए, वहाँ घंटों लाइन में लगना पड़ता है, 4-5 घंटे लगना पड़ता है, कभी एक एक दिन छोड़ना पड़ता है सिलेंडर को, जब आके भरती है गैस। बहुत मारामारी है ऑक्सीजन की तो सर, एक सिलेंडर 500, 450, 550 कभी कभी इतना महंगा हो जाता है, तो उसको भरवाते हैं, लाइन में लगे रहते हैं, जब लाइन नंबर आता है तो भरवाते हैं, उसको रिक्वेस्ट करते हैं कि सर मेरा एम्बुलेंस का काम है, एक सिलेंडर आप भर दो उसको। सर मेरा सोशल मीडिया पर, व्हाट्सएप पर, ट्विटर पर सब जगह नंबर मेरा चल रहा है, और आपके चैनल के माध्यम से भी नंबर देना चाहता हूँ कि आपके चैनल के माध्यम से लोगों की मदद हो जाए। तो वो नंबर आप, मेरा नंबर है 7999909494। किसी को भी समस्या होती है, आपको एम्बुलेंस नहीं मिलती है, तो मुझे फ़ोन लगाइए, भोपाल के अंदर मैं आपके लिए, खदमत के लिए, आपकी सेवा के लिए हमेशा तैयार हूँ। कोरोनार सेकेंड वेव समय आम्बुलांस और ऑक्सीजन पर अनेक असुविधार सम्मुखीन होती लोके। एपरिस्थल ऑटो ड्राइवर जावेद का यह महान काम बेस प्रशंसनीय। ब्यूरो रिपोर्ट, अर्गस न्यूज़।